ଆଜିଠାରୁ ଆରମ୍ଭ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ଆଜିଠାରୁ ରାଜଧାନୀ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ସକାଳ 9:30ରୁ ଆରମ୍ଭ ହୋଇଯାଇଛି ମ୍ୟାଚ୍। ଆଜିର ମ୍ୟାଚ୍ ଖେଳି ଭାରତୀୟ ଷ୍ଟାର୍ ବ୍ୟାଟର ଚେତେଶ୍ୱର ପୂଜାରା ନିଜକୁ 100ତମ ଟେଷ୍ଟ ମ୍ୟାଚ୍ କ୍ଲବ୍ରେ ସାମିଲ କରିଛନ୍ତି। କ୍ଷମା ମାଗିଲା ଆଇସିସି। ଗତ ବୁଧବାର ଦେଖାଯାଇଥିବା ର୍ୟାଙ୍କିଙ୍ଗ୍ ସମ୍ବନ୍ଧୀୟ ବିବାଦ ପାଇଁ ଆଇସିସି କ୍ଷମା ପ୍ରାର୍ଥନା କରିଛି। ର୍ୟାଙ୍କିଙ୍ଗ୍ ତାଲିକା ପ୍ରକାଶ କରିବା ବେଳେ ଭାରତକୁ ନମ୍ବର ୱାନ୍ ଟେଷ୍ଟ ଦଳ ଭାବେ ଦର୍ଶାଇଥିଲା ଆଇସିସି, କିନ୍ତୁ କିଛି ସମୟ ପରେ ତାଲିକାରେ ସଂଶୋଧନ କରି ଅଷ୍ଟ୍ରେଲିଆକୁ 1 ନମ୍ବର ଓ ଭାରତକୁ 2 ନମ୍ବର ସ୍ଥାନରେ ରଖିଥିଲା। ଆଇସିସି ଏହାକୁ ବୈଷୟିକ ତ୍ରୁଟି କହିବା ସହ କ୍ଷମା ପ୍ରାର୍ଥନା କରିଛି। ତାମିଲନାଡ଼ୁର ଗୋଲ୍ ବର୍ଷା। ମହିଳା ଜାତୀୟ ହକିର ପ୍ରଥମ ଦିନରେ ଗୋଲ୍ ବର୍ଷା କରିଛି ତାମିଲନାଡ଼ୁ। ପୁଲ୍ ଏଚ୍ର ଏହି ମ୍ୟାଚ୍କୁ ତାମିଲନାଡ଼ୁ 32-0 ଗୋଲ୍ରେ ଆଣ୍ଡାମାନ ଓ ନିକୋବରକୁ ପରାସ୍ତ କରିଛି। ବିଜୟ ଦଳ ପକ୍ଷରୁ ସବରିମଣି ଦେବୀ ଏକାକୀ 9ଟି ଗୋଲ୍ କରିଥିଲେ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ମହାରାଷ୍ଟ୍ର 7-0 ଗୋଲ୍ରେ ପୁଡୁଚେରୀକୁ ପରାସ୍ତ କରିଥିଲା। ସେଲ୍ଫି ଦେଲେନି ବୋଲି ସଙ୍ଗଙ୍କୁ ମାଡ଼। ପ୍ରଶଂସକଙ୍କୁ ସେଲ୍ଫି ଦେବାକୁ ମନା କରିବାରୁ ଭାରତୀୟ କ୍ରିକେଟର ପୃଥ୍ୱୀ ସହ ହଟହଟା ହୋଇଛନ୍ତି। ଗତ ବୁଧବାର ରାତିରେ ଘଟିଥିବା ଘଟଣା ଅନୁସାରେ ଫଟୋ ନ ଉଠାଇବାରୁ ପୃଥ୍ୱୀଙ୍କୁ ମାଡ଼ ମାରିଥିଲେ ପ୍ରଶଂସକ, ଯାହାକୁ ନେଇ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ପୃଥ୍ୱୀ। ପ୍ରଶଂସକ ଜଣକ ବେସବଲ୍ ବ୍ୟାଟରରେ ପୃଥ୍ୱୀଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିର କାଚ ଭାଙ୍ଗି ଦେଇଥିବା ପ୍ରକାଶ। ଇଡେନ୍ ଗାର୍ଡେନ୍ସରେ ରଣଜୀ ଟ୍ରଫି ଫାଇନାଲ୍। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଗତକାଲିଠାରୁ ଆରମ୍ଭ ହୋଇଛି ରଣଜୀ ଟ୍ରଫି ଫାଇନାଲ୍। ସୌରାଷ୍ଟ୍ର ଓ ବେଙ୍ଗଲ ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମ ଦିନରେ ହିଁ 12ଟି ୱିକେଟ୍ର ପତନ ହୋଇଛି। ବେଙ୍ଗଲ ପ୍ରଥମ ଇନିଂସରେ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଜବାବରେ ସୌରାଷ୍ଟ୍ର ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 2 ୱିକେଟ୍ ହରାଇ 81 ରନ୍ କରିଛି। ଗୋବିନ୍ଦ ରାଜ ହେଲେ ଏଫ୍ଆଇବିଏ ଏସିଆ ପ୍ରେସିଡେଣ୍ଟ। ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ନିଜର ପ୍ରେସିଡେଣ୍ଟ ଭାବରେ ଗୋବିନ୍ଦ ରାଜଙ୍କୁ ନିଯୁକ୍ତି ଦେଇଛି। ଅନ୍ୟ କେହି ଆଶାୟୀ ପ୍ରାର୍ଥୀ ନଥିବାରୁ ଗୋବିନ୍ଦକୁ ସୁଯୋଗ ମିଳିଛି। ଗତକାଲି ବେଙ୍ଗାଲୁରୁରେ ଏନେଇ ବାସ୍କେଟବଲ୍ ଫେଡେରେସନ୍ ତରଫରୁ ଘୋଷଣା କରାଯାଇଥିଲା।